ମୋତେ ଦିନେ ଗୋଟେ ପିଲା ପଚାରିଲା, ଭାଇ ମୋ ପାଖରେ ବହୁତ ସାଙ୍ଗସାଥି ଥିଲେ ଆଗରେ, ବନ୍ଧୁବାନ୍ଧବ ସମସ୍ତେ ମୋତେ ପଚାରୁଥିଲେ। ଯେତେବେଳେ ମୁଁ ସାନ ଥିଲି ସମସ୍ତଙ୍କ ସାଙ୍ଗ ହେଉଥିଲି, ହସ ଖୁସିରେ ଦିନ ଯାଉଥିଲା। ବଡ଼ ହେଲେ ଅଚାନକ ଏମିତି କ'ଣ ହେଇଗଲା ଯେ ମୋ ସହିତ ସମସ୍ତେ ଦୂରେଇ ଗଲେ ମୋଠୁ। ନା ସାଙ୍ଗସାଥି ପାଖରେ ରହିଲେ, ନା ବନ୍ଧୁବାନ୍ଧବ ପଚାରିଲେ। ଏମିତି କ'ଣ ହେଇଗଲା, ମୁଁ କ'ଣ କରିବି? ମୋତେ ଏବେ ଏକୁଟିଆ ଲାଗୁଛି। କେହି ମୋ ସହିତ କଥା ହେଉନାହାନ୍ତି, କେହି ମୋତେ ପଚାରୁନାହାନ୍ତି। ମୁଁ କଲ୍ କଲେ ବି କେହି ରିସିଭ୍ କରୁନାହାନ୍ତି। କ'ଣ କରିବି? ମୁଁ ତାକୁ ଗୋଟେ ଶବ୍ଦ ପଚାରିଲି, ତୁ ମୋତେ ଗୋଟେ ୱାର୍ଡ଼ କହ, କି ତୁ ମୋତେ ଗୋଟେ ଜିନିଷ କହ, କି ଏମିତି ତୁ କ'ଣ କରିଛୁ, ଏମିତି ତୁ କିଏ? ତୁ ଗୋଟେ ବଡ଼ ସେଲିବ୍ରିଟି, ତୁ ଗୋଟେ ବଡ଼ ଫେମସ୍ ପର୍ସନ୍, କି ଏମିତି ତୁ କ'ଣ କରିଦେଇଛୁ କି ଲୋକ ତୋତେ ପଚାରିବେ? ତୁ ଏମିତି ତୋର କ'ଣ ପାୱାର ଅଛି, ଏମିତି ତୋ ପାଖରେ କ'ଣ ଅଛି ଯେ ଅନ୍ୟ ସାଙ୍ଗସାଥି ତୋ ସହିତ କଥା ହେବେ? ସେ କହିଲା, ସେମିତି ତ ମୋ ପାଖରେ କିଛି ନାହିଁ। ମୋର ତ ଆମେ ସାନବେଳୁ ସାଙ୍ଗ ହେଉଥିଲୁ, ଛୋଟବେଳୁ ମୋର ସାଙ୍ଗ ଥିଲେ। ତ କ'ଣ ହେଇଗଲା? ତୁମକୁ କ'ଣ ଲାଗୁଛି ଏଇଟା କ'ଣ କୃଷ୍ଣ ସୁଦାମାର ଯୁଗ ଚାଲିଛି କି? ଏଇଟା ହେଉଛି କଳି ଯୁଗ। ତୋ ଯଦି ପକେଟ୍ରେ ଫୁଲ୍ ଅଛି, ତୋ ପକେଟ୍ ଯଦି ଫୁଲ୍ ଅଛି, ଦେନ୍ ତୋର ସାଙ୍ଗସାଥି ଫୁଲ୍ ଥିବେ। ଆଉ ଯଦି ତୋର ପକେଟ୍ ଖାଲି ଅଛି, ଦେନ୍ କେହି ରହିବେନି। ଦେନ୍ ସେ ରିଏଲାଇଜ୍ କଲା, ଭାଇ ଆପଣ ଠିକ୍ କହୁଛନ୍ତି। ଆଗରେ ସବୁ ହସ ଖୁସି ରହୁଥିଲୁ, କିନ୍ତୁ ଧୀରେ ଧୀରେ ମୁଁ ପଚାରିଲି ତୋ ସାଙ୍ଗମାନେ କ'ଣ କରନ୍ତି? ସେ କହିଲା, କିଏ ଗୋଟେ ଡାକ୍ତର ଅଛି, କିଏ ଇଞ୍ଜିନିୟର ଅଛି, କିଏ ଆଉ କେଉଁଠି କ'ଣ ଜବ୍ କରିଛି। ଆଉ ପଚାରିଲେ ତୁ କ'ଣ କରୁଛୁ? କହିଲି ମୁଁ ବେକାର ହେଇକି ଅଛି, କିଛି କାମ କରୁନି। ତେଣୁ ତାକୁ ପଚାରିଲି, ତ ତୋତେ କାହିଁ ପଚାରିବେ? କାରଣ ତୁ ତା ପାଇଁ କିଛି କାମରେ ହିଁ ଆସୁନୁ। ତ ତୋ ସହିତ ସାଙ୍ଗ ବନ୍ଧୁତ୍ୱ ରଖିକି ତୋ ସହିତ କିଏ ତାଙ୍କୁ ମିଳିବ? କିଛି ତ ଲାଭ ହେବ ନାହିଁ। ଆଜିକାଲି ଲୋକମାନେ ବନ୍ଧୁତ୍ୱ କରନ୍ତି ଲାଭ ପାଇଁ। ତୁମ ପାଖରେ ଯଦି ସେ କିଛି ଲାଭ ପାଇବେ, ତୁମ ଦ୍ୱାରା ଯଦି ତାଙ୍କୁ କିଛି ହେଲ୍ପ କରିପାରିବ ଆଗକୁ ଯାଇକି, ଦେନ୍ ତୁମ ସହିତ ସାଙ୍ଗ ହେବେ। ଯଦି ତୁମେ ସେମିତି କିଛି ବି ନାହଁ, ଦେନ୍ ତୁମ ସହିତ ସେ ମିଶିବେ କାହିଁକି? ତୁମ ସହିତ ବନ୍ଧୁତ୍ୱ ସ୍ଥାପନ କରିବେ କାହିଁକି? କାହିଁକି ତୁମ ସହିତ କଥା ହେବେ? ଗୋଟେ ରିଜିନ୍ କୁହ। ତୁମ ଭିତରେ ବି ଏମିତି ବହୁତ ପିଲା ଥିବେ ଯେଉଁମାନଙ୍କର ଆଗରେ ବହୁତ ବନ୍ଧୁତ୍ୱ ସାଙ୍ଗସାଥି ଥିଲେ, କଥା ହେଉଥିଲେ, ଖୁସିରେ ରହୁଥିଲ। ହେଲେ ଅଚାନକ ଧୀରେ ଧୀରେ ସାଙ୍ଗମାନେ ଆଗକୁ ଆଗକୁ ପଳେଇଗଲେ କ୍ୟାରିୟରରେ। କିଏ ବଡ଼ ବଡ଼ ଚାକିରି କଲା, କିଏ ଭଲ ଭଲ ପୋଜିସନ୍ରେ ଅଛି, କିଏ ଘର ଗାଡ଼ି ବଙ୍ଗଲା ସବୁ ବନାଇ ସାରିଲା। ଆଉ ସେମିତି ଧୀରେ ଧୀରେ ତାଙ୍କର ବି ଫ୍ରେଣ୍ଡସନ୍ ବି ବଢ଼ିଗଲା। ଫାଷ୍ଟ ସେ ତୁମ ସହିତ କଥା ହେଉଥିଲେ, ତୁମ ସହିତ ସାଙ୍ଗସାଥି ରହି ରହୁଥିଲେ। ଏବେ ସେ ଆଉ ନୂଆ ଜାଗାରେ ନୂଆ ସାଙ୍ଗସାଥି ପାଇଲେ, ସେମାନଙ୍କ ସହିତ ରହିଲେ, ମିଶିଲେ। ଆଉ ସେ ତୁମର ଜରୁରତ ନାହିଁ। ତୁମେ ଦେଖିବ ସେ ତୁମକୁ ଦିନେ ବି ଫୋନ୍ କରିବେନି। ତୁମେ ଦେଖିବ ଦିନେ ବି ତୁମେ ଯଦି ତାଙ୍କୁ କଲ୍ କରିବ ସେ ଉଠେଇବେନି। ତୁମେ ନିଜେ ରିଏଲାଇଜ୍ କରିଥିବ କି ଯେତେବେଳେ ତୁମେ ସାନ ଥିଲ, କି ସ୍କୁଲରେ ଥିଲ, କଲେଜରେ ଥିଲ, ସାଙ୍ଗସାଥିମାନେ ବହୁତ ମିଶିକି ରହୁଥିଲ। ବନ୍ଧୁବାନ୍ଧବ ସମସ୍ତେ ପଚାରିଥିଲେ, ପୁଅ କ'ଣ ପଢ଼ୁଛୁ? ସାଇନ୍ସ ପଢ଼ୁଛୁ? ଓ ଗ୍ରାଜୁଏସନ୍ କରୁଛୁ? ବହୁତ ବଢ଼ିଆ। ଇଞ୍ଜିନିୟର କରୁଛୁ? ବହୁତ ଭଲ। ଡାକ୍ତର ପଢ଼ୁଛୁ? ୱାଓ, ଆମର ଫ୍ରିରେ ଇଲାଜ କରିଦେବ, ଫ୍ରିରେ ଆମର ସବୁ କରିଦେବ। ଏମିତି ଦୁନିଆ ଦୁନିଆ କଥା କୁହନ୍ତି। ବଟ୍ ଯେତେବେଳେ ତୁମେ ବେକାର ହେଇକି ରହିବ, ତୁମ ଆଗରେ କିଛି କାମ ନଥିବ, ଏକା ରହୁଥିବ, କି କିଛି ପାଇନଥିବ, ସେତେବେଳେ ଧୀରେ ଧୀରେ ବନ୍ଧୁମାନେ ବି ତୁମଠୁ ଦୂରେଇ ଦୂରେଇ ଯିବେ। ତୁମର ସାଙ୍ଗମାନେ ବି ଧୀରେ ଧୀରେ ତୁମଠୁ ଦୂରେଇ ଦୂରେଇ ଯିବେ। ସେମାନଙ୍କୁ ନୂଆ ଜାଗାରେ ନୂଆ ସାଙ୍ଗ ମିଳିବେ, ସେ ତୁମ କଥା ଭୁଲିଯିବେ। ସେମାନେ ଭାବନ୍ତି ଇଏ ତ ବେକାର ହେଇକି ଅଛି, ଗୋଟେ ଟଙ୍କା ରୋଜଗାର କରୁନି, କିଛି ପାୱାର ନାହିଁ ପାଖରେ, ଆସେ ତ ବନ୍ଧୁତା ରଖି ମୋତେ କ'ଣ ମିଳିବ, କ'ଣ ଫାଇଦା ହେବ? ତ ସେମାନେ ଏମିତି ସାଙ୍ଗ ସହିତ ରୁହନ୍ତି ଯାହା ସହିତ ଆଗକୁ ଯାଇକି ସେ ହେଲ୍ପ କରିପାରିବ, ତାହା କିଛି କାମରେ ଆସିବ। ତ ତୁମ ସହିତ କଥା ହେବେ ନାହିଁ। ଯେଉଁମାନେ ବି ପାଠ ପଢ଼ୁଛ କି କିଛି ଜବ୍ ପାଇଁ ପ୍ରିପାରେସନ୍ କରୁଛ, ଏବେ ତୁମ ସହିତ କେହି କଥା ହେବେନି। ବଟ୍ ତୁମେ ଚିନ୍ତା କରିବନି। ବହୁତ ଜଣ ଏମିତି କୁହନ୍ତି କି ମୋ ସହିତ ଧୀରେ ଧୀରେ ସବୁ ମୋତେ ଛାଡ଼ି ଦେଇ ପଳେଇଲେ, ମୁଁ ଏକାକି ଟେନସନ୍ ରହୁଛି, ପରିଶାନ ହେଇ ରହୁଛି। ବଟ୍ ମୁଁ ତୁମକୁ ଗୋଟେ କଥା କହୁଛି, ତୁମେ ଟେନସନ୍ ହେବା ଦରକାର ନାହିଁ, ପରିଶାନ ହେବା ଦରକାର ନାହିଁ। ତୁମେ ସମସ୍ତଙ୍କୁ ଜବାବ ଦେବାର ସମୟ ଆସିବ। କେମିତି ଜବାବ ଦେବ? ସାଇଲେଣ୍ଟ ଭାବେ ରୁହ, ତୁମେ ନିଜର ପ୍ରିପାରେସନ୍ କର, ଆଉ କିଛି ଗୋଟେ ପାଅ। ତାକୁ ଏମିତି ସେତେବେଳେ ସେଇଦିନ ଜବାବ ଦେବ ଯେଉଁଦିନ ତୁମେ କିଛି ଗୋଟେ ଆଚିଭ୍ କରିବ। ଯେଉଁଦିନ ତୁମେ କିଛି ଗୋଟେ ହେବ, କିଛି ଗୋଟେ ପାଇବ, ସେଇଦିନ ତୁମେ ତାଙ୍କୁ ଜବାବ ଦେବ। ଏ ଦୁନିଆ ଲୋକଙ୍କୁ ଏମିତି ରେସ୍ପେକ୍ଟ କରେନି। ଦୁନିଆ ସେମାନଙ୍କ ପାଇଁ ତାଳି ବଜାଏ ଯେଉଁମାନେ ଦୁନିଆରେ କିଛି ଗୋଟେ ପାଇଥିବେ, କିଛି ଜୀବନରେ ଆଚିଭ୍ କରିଥିବେ, ନିଜ ବାପା ମାଆଙ୍କର ନାଁ ରଖିଥିବେ, ନିଜ ଫ୍ୟାମିଲି ପରିବାରର ନାଁ ରଖିଥିବେ, ସେମାନଙ୍କ ପାଇଁ ତାଳି ବଜାଏ। ତ କେବେ ବି ଚିନ୍ତା କରନ୍ତୁନି କି ଆଜି ମୁଁ କିଛି ନାହିଁ। ଆଜି ତୁମେ ଯାହା ଭାବିବ, ଆସନ୍ତାକାଲି ତୁମେ ତାହା ହେବ। ତେଣୁ ଆଜି ଯେଉଁ ଜାଗାରେ ଅଛ ତା ପାଇଁ ତୁମେ ଚିନ୍ତା କରନି। ନେକ୍ସଟ ତୁମେ ଯାହା ପ୍ଲାନ୍ କରୁଛ ସେଇଟା ଡିପେଣ୍ଡ କରେ, ତା ଉପରେ ନିର୍ଭର କରେ ତୁମେ ଆଗ ଲାଇଫରେ କ'ଣ ହେବ, ତୁମେ ଆଗ କେଉଁ ଜାଗାରେ ରହିବ।
କେଉଁ ପୋଜିସନ୍ରେ ରହିବ। ଦେଖିବ ତୁମେ ଯେତେବେଳେ କିଛି ଗୋଟେ ପାଇବ, କିଛି ଗୋଟେ ଚାକିରି ପାଇବ କି କେଉଁ ଜାଗାରେ ଭଲ କାମ କରିବ, ଦେଖିବ ବନ୍ଧୁବାନ୍ଧବ ବି ଆସିବା ଆରମ୍ଭ କରିଦେବେ। ସେମାନେ ବି କଲ୍ କରିବା ଆରମ୍ଭ କରିଦେବେ, କହିବେ ପୁଅ କ'ଣ ପାଇଲୁ, କେତେ ସାଲାରୀ ପାଉଛୁ। ତୁମେ ଯଦି କେଉଁ ବଡ଼ ଅଫିସର ରହିବ, ସେ ସାଙ୍ଗେ ସାଙ୍ଗେ ତାଙ୍କର କାମ ଆସିଯିବ। ପୁଅ ମୋର ଏଠି ସେଇଟା ଗୋଟେ କାମ କରିଦେଉନୁ, ତୁମେ ଏତେ ବଡ଼ ଜାଗାରେ ଅଛ, ମୋତେ ଟିକେ କରେଇ ଦିଅ, ଚିହ୍ନା ପରିଚୟ ଅଛି ତୁମର, କଥା କରେଇ ଦିଅ। ଏମିତି ଦୁନିଆ କହିବେ। ଇଭେନ୍ କି ନିଜ ପଡ଼ୋଶୀର ବନ୍ଧୁବାନ୍ଧବଙ୍କର ତାଙ୍କର ବି କଲ୍ ଆସିଯିବ। ଆଉ ଯେଉଁ ସାଙ୍ଗସାଥିମାନେ ତୁମକୁ ଛାଡ଼ି ଦେଇ ପଳେଇଥିବେ, ସେମାନେ ବି ଯେତେବେଳେ ତୁମକୁ କେଉଁଠି ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ଭିଡ଼ିଓ କି ସୋସିଆଲ୍ ମିଡ଼ିଆରେ ଦେଖିବେ ତୁମେ ବହୁତ ସଫଳତା ପାଇଛ, ଦେନ୍ ସାଙ୍ଗେ ସାଙ୍ଗେ ତୁମର କଲ୍ ଆସିବା ଆରମ୍ଭ ହୋଇଯିବ ସେମାନଙ୍କର। କହିବେ ଦେଖ ତୁ ହିଁ ମୋର ସାଙ୍ଗ, ମୁଁ ଜାଣିଥିଲି ଯେତେବେଳେ ଆମେ ସ୍କୁଲରେ ପଢ଼ୁଥିଲେ, କଲେଜରେ ପଢ଼ୁଥିଲେ, ମୁଁ ଜାଣିଥିଲି ତୁ ଜୀବନ କିଛି ଗୋଟେ ପାଇବୁ। ତୁମର ଯେତେବେଳେ ପକେଟ୍ ଫୁଲ୍ ରହିବ, ସମସ୍ତେ ଆସିବେ କହିବେ ତୁ ଏତେ ବଡ଼ ସଫଳତା ପାଇଛୁ, ଆମକୁ ପାର୍ଟି ଦେ, ସେଲିବ୍ରେସନ୍ କରିବା, ଦାରୁ ପାର୍ଟି କରିବା, ଦୁନିଆ। ତୁମକୁ ବି ଲାଗିବ ସତରେ ମୁଁ ସାଙ୍ଗ ଭଳିଆ କି ସେମାନେ। ସେତେବେଳେ ଦିନ ଥିଲା କି ମୋତେ କେହି ଗୋଟେ ପଚାରୁନଥିଲେ, କଥା ହେବା ପାଇଁ ସମସ୍ତେ ଚାହୁଁନଥିଲେ, ମୋତେ ଚିହ୍ନିବାକୁ ବି ଚାହୁଁନଥିଲେ। କିଏ ଯଦି ପଚାରିଲେ କ'ଣ ସିଏ କିଏ ମୁଁ ଜାଣିନି। ତେଣୁ ତୁମେ ତା ପାଇଁ କେବେ ଟେନସନ୍ ହେବନି। ଏଇଟା ହେଉଛି ଦୁନିଆ ରିଆଲିଟି। ଏଇଟା ମୋ ସହିତ ବି ହେଇଥିଲା, ତୁମ ସହିତ ହେବ ବି, ଆଉ ତାପରର ଯେତିକି ପିଲା ସହିତ ସମସ୍ତଙ୍କ ସହିତ ହେବ। କେହି ଯଦି କଥା ହେଉନି ତୁମେ ତା ପାଇଁ ଟେନସନ୍ ହୁଅନି। ନିଜର ପାଠପଢ଼ାରେ ମନ ଧ୍ୟାନ ଦେଇ ପଢ଼, କି ଚାକିରି ପାଇଁ ପଢ଼ୁଛ ଚାକିରି ପାଇଁ ମନ ଧ୍ୟାନ ଦେଇକି ପଢ଼। ଫୋକସ୍ ତୁମର ପଢ଼ା ରହିବା ଦରକାର, ନା କି ସେ ଲୋକ ମୋ ସହିତ କଥା ହେଉନି, ସେ ବନ୍ଧୁବାନ୍ଧବ ମୋ ସହିତ କଥା ହେଉନି, କି ଏଇଥିରେ ସେ ଯଦି ତୁମ ସହିତ ନ କଥା ହେଲେ କ'ଣ ହେଇଗଲା। ତୁମେ ତୁମ ନିଜର କାମ ତ କରିପାରିବ ନା। ଆଉ ଯେତେବେଳେ ତୁମେ କିଛି ପାଇବ, ଦେଖିବ ବନ୍ଧୁବାନ୍ଧବ ଫୁଲ୍ ଆସିଯିବେ। ତୁମେ କେତେ ପଇସା ଖର୍ଚ୍ଚ କରିବ, ଖର୍ଚ୍ଚ ହିଁ କରିପାରିବନି। ତୁମେ କେତେ ଫୋନ୍ ରିସିଭ୍ କରିବ, କଥା ହେବାକୁ ସମୟ ମିଳିବନି। ବହୁତ ପିଲା ଟେନସନ୍ ରହିଯାଆନ୍ତି, ପରିଶାନ ହେଇକି ରହିଯାଆନ୍ତି, କି ସମସ୍ତେ ଆଗକୁ ପଳେଇ ଗଲେ, ମୁଁ ସେଇଠି ରହିଗଲି, କ'ଣ କରିବି, ପରିଶାନ ହେଇକି ଲାଷ୍ଟକୁ ସୁଇସାଇଡ଼୍ ବି କରିଦିଅନ୍ତି। ତ କିଛି କରିବା ବି ଦରକାର ନାହିଁ। ଶାନ୍ତିରେ ରୁହ, ଘର ଭିତରେ ରୁହ। ଏମିତି ଯଦି ହେବ କି ତୁମେ ବର୍ଷ ସାରା ତୁମେ ଘରୁ ହିଁ ବାହାରନି, ଯିବ ଡାଇରେକ୍ଟ ଖେଳିବାକୁ, ଦେନ୍ ଆସିକି ନିଜର ପାଠପଢ଼ାରେ ଲାଗିଯିବ। ନା ସୋସିଆଲ୍ ମିଡ଼ିଆ ୟୁଜ୍ କରିବ, ନା ଫେସବୁକ୍, ଇନଷ୍ଟାଗ୍ରାମ, ନା କାହା ସହିତ ଫୋନ୍ରେ ଚାଟ୍ ମେସେଜ୍, କିଛି କାହାକୁ କିଛି କରିବା ଦରକାର ନାହିଁ। ପୁରା ଶାନ୍ତରେ ଏକାକୀ କମରା ଭିତରେ, ଗୋଟେ ଘର ଭିତରେ ବନ୍ଦ ହେଇକି ରହିଯାଅ। ଲୋକକୁ ଦୁନିଆ ଲୋକ ଯେମିତି ଜାଣିବେ ତୁମେ ମରିଗଲ। ଆଉ ଲାଷ୍ଟ ଯେତେବେଳେ ତୁମର ରେଜଲ୍ଟ ଦେଖିବେ, ଯେତେବେଳେ ତୁମର ସଫଳତା ଦେଖିବେ, ସେତେବେଳେ ଭାବିବେ ସାରା ବଞ୍ଚିଛି, ଆମକୁ ଲାଗି ସେ ତ ମରିଗଲା। ନିଜର ରୁମ୍ ଭିତରେ ଏମିତି ଲକ୍ ହେଇକି ରୁହ କି ଦୁନିଆ ଲୋକକୁ ଲାଗିବ କି ତୁମେ ତାଙ୍କ ପାଇଁ ମରିଗଲ। ତେଣୁ ସେମାନେ ତୁମକୁ ସେଇ ଦିନଠୁ ପରିଶ୍ରମ ବନ୍ଦ କରିଦେବେ। ତୁମେ ଯଦି କିଛି ପାଇନ, ଆଉ ବାର ତୁମେ ଅନ୍ୟକୁ ଆପ୍ରୋଚ୍ କରୁଛ, ଅନ୍ୟ ଲୋକ ସହିତ କଥା ହେବା ପାଇଁ ଚାହୁଁଛ, ଦେନ୍ ତୁମେ ଅଧିକ ଲଜ୍ଜିତ ହେବ, ଅଧିକ ଲୋକ ତୁମକୁ ଅପମାନ କରିବେ। ତେଣୁ କାହା ପାଖକୁ ଯିବା ଦରକାର ନାହିଁ, କି କାହା ସହିତ କଥା ହେବା ବି ଦରକାର ନାହିଁ। ନିଜ ରୁମ୍ ଭିତରେ ଗୋଟେ ବର୍ଷ ପାଇଁ ଲକ୍ ହେଇଯାଅ, କମରା ବନ୍ଦ କରିଦିଅ। କେହି ଯେମିତି ତୁମକୁ ଚିହ୍ନି ବି ପାରିବେନି, କେହି କିଛି କହିବେ ବି ପାରିବେନି। ଆଉ ଲାଷ୍ଟ ଯେତେବେଳେ ତୁମେ ସଫଳତା ପାଇବ, ସେଇଦିନ ତୁମର ଜଲବା ଦେଖାଇବ, ସେଇଦିନ ତୁମେ ଲୋକଙ୍କୁ ନିଜର କାହାଣୀ ଶୁଣାଇବ। ଏବେ ତୁମର କାହାଣୀ ଶୁଣିବା ପାଇଁ କାହା ପାଖରେ ସମୟ ନାହିଁ। ତେଣୁ କାହାକୁ ନିଜର କାହାଣୀ ଶୁଣିବା ପାଇଁ କାହାକୁ ଦେଖନି, କି କାହାକୁ ଦୋଷ ଦିଅନି କି ତୁମେ ମୋ କାହାଣୀ ଶୁଣୁନ। କାରଣ ଏବେ ତୁମର ସେ ଫାଲତୁ କାହାଣୀ ଶୁଣିବା ପାଇଁ କାହା ପାଖରେ ସମୟ ନାହିଁ। ତେଣୁ ନିଜର କାହାଣୀ ନ ଶୁଣେଇକି ନିଜ ପାଠପଢ଼ାରେ ମନ ଧ୍ୟାନ ଦିଅ। ଯେଉଁଦିନ ତୁମେ ସଫଳତା ପାଇବ, ସେଇଦିନ ଗୋଟେ ଲୋକ ତୁମକୁ ଡାକିକି ତୁମର କାହାଣୀ ଶୁଣିବେ, ଆଉ ତୁମଠୁ ଶିଖିବେ। ଏଇଟା ମୁଁ ତୁମକୁ ଗ୍ୟାରେଣ୍ଟି ଦେଇ କହୁଛି। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ବ୍ଲୁମ୍ ୟୋର୍ ଡ୍ରିମ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ନିଜର ସ୍ୱପ୍ନକୁ ସାକାର କରିବା ପାଇଁ।